ମୁଁ କେତେ ଦେଖିଛି ବେ। ମାଇଣ୍ଡ ୟୋର ଲାଙ୍ଗୁଏଜ। ଖାଲି ପରିସ୍ଥିତି ମୋ ହାତ ଦିଟାକୁ ବାନ୍ଧି ଦେଇଛି। ତା ନହେଲେ ତମ ଦିଟାକୁ ଘୋଷାରି ଘୋଷାରି ମୁଁ କାଠ ଗଡାକୁ ନେଇ ଯାଇଥାନ୍ତି। ଦାଦା ଦାଦା କାଠ ଗଡାକୁ ନେଇଛୁ? ମୋ ଶଳା ଭାଉଜ କହୁଛି ମତେ କୋଟ କାଠ ଘୋଡା ଦେଖେଇବ। କଣ କହିଲ? ମୁଁ ତମ ଶଳା ଭାଉଜ? ମୁଁ ଯଦି ତମର ଶଳା ଭାଉଜ ତାହେଲେ ମୋ ଷ୍ଟେପ୍ ମଦରକୁ ନେଇ ତମେ ଯୋଉ ପ୍ରେମର ନାଟକ ଚଲେଇଛ ତାର ହିସାବ କିଏ ଦବ? ମୋ ନଣନ୍ଦର ସ୍ୱାମୀ, ମୋ ଷ୍ଟେପ୍ ମଦରର ପ୍ରେମିକ। ତମ ସହିତ ମୋ ସମ୍ପର୍କଟା କଣ ହବ କହିଲ? କଣ କରିବ? କଣ କରିବ ତମେ? ମୋର ତମେ ଗୋଟେ ନିର୍ଲଜ୍ଜ ପୁରୁଷ। ତମ ପାଖରେ ମଣିଷ ପଣିଆ ନାହିଁ। ତମ ମୁହଁକୁ ଛେପ ପକେଇବାକୁ ଚାହୁଁଛି ଛେପ।